ଓମ୍ ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ସମସ୍ତ ଓଡ଼ିଶାବାସୀମାନଙ୍କୁ ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ରଶ୍ମିରଞ୍ଜନ ଦାସ। ଆଜି ଆପଣଙ୍କୁ ଏକ ଜ୍ୟୋତିଷର ସୂକ୍ଷ୍ମ ପ୍ରତିକାର ବିଷୟରେ ମୁଁ କହିବାକୁ ଯାଉଛି ଯେ କାହାର ଯଦି ସନ୍ତାନ କ୍ଷେତ୍ରରେ ବିଳମ୍ବ ହେଉଛି, ଯଦି ବିବାହ ପରେ ସନ୍ତାନ କ୍ଷେତ୍ରରେ ବିଳମ୍ବ ହେଉଛି, ତାହେଲେ ଆପଣ କ'ଣ କରିବେ ନା ସନ୍ତାନ କ୍ଷେତ୍ର ପାଇଁ ଆପଣ ଗୋପାଳ ସହସ୍ର ନାମ ସ୍ତୋତ୍ର, ଗୋପାଳ ସହସ୍ର ନାମ ସ୍ତୋତ୍ର କୌଣସି ଏକ ଗୁରୁବାର ଦିନ, ଅମାବାସ୍ୟା ତିଥି, ପୂର୍ଣ୍ଣମୀ ତିଥି ହୋଇନଥିବ, ଆପଣ କୌଣସି ଏକ ଗୁରୁବାର ଦିନ ଯଦି ପ୍ରାରମ୍ଭ କରିବେ ସନ୍ତାନ ଗୋପାଳ ସ୍ତୋତ୍ର, ପ୍ରତ୍ୟେକ ଗୁରୁବାର ଦିନ ହେଉ, ଯଦି ପ୍ରତିଦିନ ପାଠ କରିପାରିଲେ ଭଲ କଥା, ନହେଲେ ଗୁରୁବାର ଦିନ ଯଦି ଆପଣ ପାଠ କରନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ସନ୍ତାନ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଦେଖାଦେବ। କ'ଣ ପାଇଁ ନା ପଞ୍ଚମ ଭାବର କାରକ ହେଉଛନ୍ତି ସନ୍ତାନ ଏବଂ ପଞ୍ଚମ ଭାବର କାରକ ନିଜେ ସ୍ୱୟଂ ବୃହସ୍ପତି। ଆପଣ ସନ୍ତାନ ଗୋପାଳ ପାଠ କଲେ ନିଶ୍ଚିତ ଆପଣଙ୍କୁ ବୃହସ୍ପତି କଲ୍ୟାଣ କରିବେ, ସନ୍ତାନ ନିଶ୍ଚିତ ଆପଣଙ୍କୁ ସେ ଦେବେ। ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ସନ୍ତାନ ଗୋପାଳ ଟିକେ ପାଠ କରନ୍ତୁ। ରହିଲି, ଜୟ ଜଗନ୍ନାଥ।